ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏଠି ମୁଁ ସକାଳୁ କାମ ସାରିକି ଠାକୁର ପୂଜା କରି ଚଉରା ଏଠି ପୂଜା କରିବା ପାଇଁ ଆରମ୍ଭ କରିଦେଇଥିଲି। ତ ତା ପୂର୍ବ ଦିନ 4ଟା ବେଳୁ ଆମେ ଆଙ୍କର ମୋର ସବୁ ରେଡ଼ି କରିଦେଇଥିଲୁ, ବନ୍ଧାବନ୍ଧି ସବୁ କରିଦେଇଥିଲୁ। ଗବ ଡାଳ ଆଉ ଦେବଦାରୁ ଡାଳ ସବୁ ଆଣିକି ବନ୍ଧାବନ୍ଧି କରିଦେଇଥିଲୁ। ତ ଏଠି 4ଟା ଯେହେତୁ ତା ପୂର୍ବ ଦିନ ସବୁ ରେଡ଼ି ହେଇଯାଇଥିଲା, ତା ସକାଳୁ ଟିକେ ପୂଜା କରିବାକୁ ଶୀଘ୍ର ହେଇଗଲା। ପୂଜା ସାରି ଦେଇକି ଆମେ ଦୁଇ ଯା ଯାକ ଏଠି ପଣା ଦେବାକୁ ପଳେଇ ଆସିଲୁ ତଳେ। ଆଉ ଆପଣମାନେ ତ ଜାଣିଥିବେ ସମସ୍ତେ, ପଣା ସଂକ୍ରାନ୍ତିରେ ବାହାରେ ଦାଣ୍ଡରେ ଗୋଟେ ପଣା ଦିଆ ହୁଏ। ତ ଏଠି ସେଥିପାଇଁ ମଙ୍ଗଳବାର ଯେହେତୁ ଥିଲା, ମଙ୍ଗଳବାର ଗୋଟେ ପଣା ଦିଆହେଲା ଆଉ ଗୋଟେ ପଣା ସଂକ୍ରାନ୍ତି ପାଇଁ ପଣା ଦିଆହେଲା। ଏଠି ପଣା ଦେଇ ସାରିକି ଆମେ ସମସ୍ତେ ଛୁଆମାନଙ୍କୁ ନେଇକି ଟିକେ ମନ୍ଦିର ବାହାରି ଗଲୁ। ଆମର ଏଇଠି ଘର ପାଖରେ ଶିବ ମନ୍ଦିର ଅଛି ଆଉ ସେଠିକି ଆମେ ଟିକେ ଦର୍ଶନ କରିବା ପାଇଁ ପଳେଇଲୁ ଠାକୁରଙ୍କୁ। ସେଠି ଦର୍ଶନ କରିକି ଆସିଲା ପରେ ଏଠି ବାହାରେ ଗୋଟେ ବଢ଼ିଆ ପଣାଟା ହୁଏ, କିନ୍ତୁ ଆମେ ସେଇଟା ବହୁତ ମିସ୍ କରିଦେଲୁ। ଆମର ଡେରି ହେଇଗଲା ତ ପଣା ସରିଯାଇଥିଲା ଆଉ ଖାଲି ଆଖୁ ରସ ଥିଲା। ଆଖୁ ରସ ଟିକେ ପିଇଦେଲୁ। ଆଉ ତ ଆସିଲା ବେଳେ ବାଟରେ ଛୁଆମାନେ କହିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେ ବୋଲି, ତ ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲୁ ସମସ୍ତଙ୍କୁ, ଆମେ ବି ଟିକେ ଟିକେ ପିଇଦେଲୁ। ଆଉ ଏଠି ଜଗତପୁର ଷ୍ଟେସନ ବଜାରରେ ଗୋଟେ ବଡ଼ ହନୁମାନ ମନ୍ଦିର ଅଛି। ସେଠି ଆମେ ଯାଇକି ହନୁମାନଙ୍କ ଦର୍ଶନ କରି ଆଉ ଭୋଗରାଗ କରି, ଦୀପ ଫିପ ଲଗେଇ, ମୁଣ୍ଡିଆ ମାରିକି ସେଠି ଟିକେ ବେଢ଼ାରେ ବସିଲୁ, କାରଣ ସେଠି ଫ୍ୟାନ୍ ଚାଲୁଥିଲା, ଟିକେ ଥଣ୍ଡା ଲାଗୁଥିଲା, ଟିକେ ବସି ପଇଲୁ। ଖରା ବି ବହୁତ ହେଉଥିଲା। ତ ଆସିକି ସେଠୁ ଘରକୁ ବାହାରିଲୁ। ଘରୁ ଯାହା ସବୁ ଭୋଗ ନେଇଥିଲୁ, ତାକୁ ସବୁ ଚକଟି ଚାକଟି, ତାଟିଆ ତାଟିଆ କରି ସମସ୍ତେ ଖାଇଦେଲୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ।